ଯାଉନ ଯାଅ ଯାଅ ଗାଈ ଖୁଣ୍ଟ ବାନ୍ଧି ଦିଅ ଯାଅ। ନା ସିଏ କିଛି କରିବନି ଯାଅ। ଯାଅ ଏଇ ଜୁନିୟର କନିଛୁଆ ଆଜ୍ଞା ସିଏ ପଳେଇବ ଏଇନା। ଯାଅ ତମେ ଗାଈ ବାନ୍ଧ ଯାଅ ଯାଅ ବାନ୍ଧ। ହଁ ଯାଅ। ଏଇ କନିଛୁଆ ଏଇ କନିଛୁଆ ଏଇ କେତେ ଏଜ୍ ହବ ତମର? ତମେ ଯୋଉ ସେଠି ବାଉଁଶଟାକୁ ଧରିକି ଯୋଉ ଗାଈକି ବାନ୍ଧିବା ପାଇଁ ଆସିଛ? ଆଁ ଯୋଉ ଟିକେ ଛୁଆ ଗାଈ ବାନ୍ଧିବା ପାଇଁ ପଳେଇଆଉଛୁ କହୁଛୁ ମୁଁ ଗାଈ ବାନ୍ଧିବି। କନିଛୁଆ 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 ଏଇ କରୁଛ ହେଠି କିସ କରୁଛ?